ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ ଓଡ଼ିଆଙ୍କର ଆସନ୍ତା 2 ଓ 3 ସେପ୍ଟେମ୍ବର 2018 ସୁରତର ସର୍ସାଣାଠାରେ ପାଳିତ ହେବ ଓଡ଼ିଶା ପର୍ବ। ଏନେଇ ଗତକାଲି ସନ୍ଧ୍ୟାରେ ଏହାର ଏକ କାର୍ଯ୍ୟକାରିଣୀ ବୈଠକ ପାଣ୍ଡେସରା ସ୍ଥିତ ଶିଶୁ ମନ୍ଦିରଠାରେ ଆୟୋଜିତ ହୋଇଥିଲା। ବିଭିନ୍ନ ବିଭାଗରେ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ ବିଷୟରେ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମ ଅନ୍ତର୍ଗତ ଯାତାୟାତ, ମିଡ଼ିଆ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା, ଷ୍ଟଲ ପରିଚାଳନା ଭଳି ବିଭିନ୍ନ ବିଭାଗରେ ସହଯୋଗ ପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ସହ ଆଲୋଚନା କରାଯାଇଥିଲା। ପାଣ୍ଡେସରାରୁ ରାଜେଶ ପାଣିଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ପାଣ୍ଡେସରା। ଓଡ଼ିଶା ପର୍ବ ପାଇଁ କଳିଙ୍ଗ ଶିଶୁ ମନ୍ଦିରରେ ଆମର ଗୋଟେ ବୈଠକ ରଖାଯାଇଥିଲା। ଉକ୍ତ ବୈଠକରେ 200ରୁ 300 ଲୋକ ଜମା ହୋଇଥିଲେ। ତାପରେ ଆମର ଓଡ଼ିଶା ପର୍ବ ସେପ୍ଟେମ୍ବର 2 ଏବଂ 3 ତାରିଖରେ ପାଳିତ ହେବାକୁ ଯାଉଅଛି। ଉକ୍ତ ବିଷୟ ଉପରେ ଚର୍ଚ୍ଚା ହୋଇଥିଲା। ଉକ୍ତ ଚର୍ଚ୍ଚାରେ ଯାତାୟାତର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଆଉ ଅଧିକରୁ ଅଧିକ ଲୋକ କେମିତି ପହଞ୍ଚିବେ, ଆମର ସୁରତରେ ବସବାସ କରୁଥିବା ଓଡ଼ିଶା ସମାଜର ଏକତା କିପରି ପ୍ରଦର୍ଶିତ ହେବ, ଏଥିପାଇଁ ଆଲୋଚନା କରିବା ପରେ ଆମର ସଭା କାର୍ଯ୍ୟ ସମାପ୍ତ। ଉତ୍ସବରେ ଓଡ଼ିଶା ପର୍ବରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୟ ଭାଇ ରୂପାଣୀ, ଭାରତୀୟ ସରକାର ମନ୍ତ୍ରଣାଳୟର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ଅନ୍ୟାନ୍ୟ ରାଜ୍ୟର ମାନନୀୟ ମନ୍ତ୍ରୀମାନେ ଉକ୍ତ ଉତ୍ସବରେ ଯୋଗଦାନ କରିବେ। ବିଭିନ୍ନ ପ୍ରକାର କଳା, ସଂସ୍କୃତି, ପରମ୍ପରାକୁ ନେଇ ଆମର ଉତ୍ସବ ପାଳନ କରାଯିବ। ତା ଭିତରେ ଆମର ଫୁଡ଼ ଫେଷ୍ଟିଭାଲ ଅଛି, ହସ୍ତଶିଳ୍ପ, ସମ୍ବଲପୁରୀ ଶାଢ଼ୀ, ପିପିଲିର ଚାନ୍ଦୁଆ ଇତ୍ୟାଦି କାର୍ଯ୍ୟକ୍ରମ ରଖାଯାଇଛି। ସେଠାରେ ଲୋକେ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ଓଡ଼ିଶା ସମାଜର ଏକତାକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ, ଓଡ଼ିଆ ସମାଜର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଅନ୍ୟ ସମାଜ ଆଗରେ ପ୍ରଦର୍ଶିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ରଖାଯାଇଅଛି। ମୁଁ ଭାଗିରଥୀ ବେହେରା, ଏକ୍ସ କର୍ପୋରେଟର, କନକପୁର କଂସା ନଗରପାଳିକା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ ସୁରତରେ ଯେଉଁ ଓଡ଼ିଆ ପର୍ବ ହେଉଛି, ଓଡ଼ିଆ ପର୍ବରେ ସମସ୍ତେ ଆସନ୍ତୁ, ଆଉ ଓଡ଼ିଆ ପର୍ବ ଉପଭୋଗ କରନ୍ତୁ ଏବଂ ସାଙ୍ଗସାଥି ବନ୍ଧୁ ବାନ୍ଧବକୁ ଉପଭୋଗ କରିବାର ସୁଯୋଗ ଦିଅନ୍ତୁ। ଆଉ ମୁଁ ବି ଆସୁଛି, ଆପଣମାନେ ବି ଆସନ୍ତୁ, ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସନ୍ତୁ। ଆଉ ଅଧିକ ବିପୁଳ ପରିମାଣରେ ଯେମିତି ଓଡ଼ିଆ ପର୍ବ ଆମେ ସକ୍ସେସ୍ କରିବା, ଓଡ଼ିଶାରୁ ବି ବହୁତ କଳାକାରମାନେ ଆସୁଛନ୍ତି। ଆଉ ସୁରତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋର ନିବେଦନ, ସମସ୍ତେ ଓଡ଼ିଆ ପର୍ବରେ ସ୍ୱଇଚ୍ଛାରେ, ସ୍ୱଖର୍ଚ୍ଚରେ ଆସି ଏ ଓଡ଼ିଆ ପର୍ବକୁ ସାଫଲ୍ୟ ମଣ୍ଡିତ କରନ୍ତୁ। ଏତିକି କହି ମୁଁ ଜୟ ଜଗନ୍ନାଥ, ଏତିକି କହି ମୁଁ ଆପଣଙ୍କ ପାଖରେ ନିବେଦନ ଜ୍ଞାପନ କରୁଛି। ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର, ଏବଂ ପାଆନ୍ତୁ ସୁରତରେ।